ରାତିରେ ବିଲୁଆମାନଙ୍କ ଚିତ୍କାର ଶୁଣି ବିଧବା ଚମେଲି ଛେଳିର ଆଖି ଖୋଲିଗଲା। ବାଲୁ, କୁଆଡ଼େ ଚାଲିଗଲୁ? ଚମେଲି ଛେଳି ଡରି ଡରି ନିଜ ଝୁମ୍ପୁଡ଼ିରୁ ବାହାରକୁ ଆସିଲା। ଏ ଛୁଆମାନେ କୁଆଡ଼େ ଚାଲିଗଲେ? କୋଉଠି ଅଛୁ ବଲ୍ଲୁ? କୁଆଡ଼େ ଗଲୁ? ଅଧା ରାତିରେ ଚମେଲିର ଡାକ ଶୁଣିବାକୁ ସେଠି କେହି ବି ନଥିଲେ। କେବେଠୁ ମୁଁ କହୁଛି, ଅନ୍ଧାର ବା ଗ୍ରୋସୁ ସବୁ ଫେରି ଆସ, ହେଲେ ମୋ କଥା କିଏ ଶୁଣୁଛି? ଅନ୍ଧାର ହେବା ପରେ ଏଇନା କୋଉଠି ଖୋଜିବି ମୁଁ? ଜଙ୍ଗଲୀ ଜୀବଜନ୍ତୁଙ୍କ ଠାରୁ ଡରି ଡରି ଛେଳି ନିଜ ଛୁଆମାନଙ୍କୁ ଖୋଜୁଥିଲା, କିନ୍ତୁ ତାକୁ ଛୁଆ ମିଳିଲେନି। ଦେଖୁ ଦେଖୁ ସକାଳ ହେଇଗଲା। ଛୁଆଙ୍କୁ ଖୋଜୁ ଖୋଜୁ ସକାଳ ହେଇଗଲାଣି, ଜଣା ନାହିଁ ମୋ ଛୁଆ କୋଉଠି ଥିବେ। ଚମେଲି ଛେଳି ଛୁଆମାନଙ୍କୁ ଖୋଜୁଥିଲା। ତେବେ ସେଇ ଜାଗାକୁ ଅନ୍ୟ ଜନ୍ତୁ ବି ଆସିଲେ। ହରିଣ, ତମେ କ'ଣ ମୋ ଛୁଆମାନଙ୍କୁ ଦେଖିଛ? ନାଇଁ ତ, କ'ଣ ହେଲା? ଜଣା ନାହିଁ, ରାତିରୁ ମୋ ଛୁଆ କୁଆଡ଼େ ଚାଲି ଯାଇଛନ୍ତି। ଚମେଲି, ତମକୁ ଜଣା ଅଛି ନା, ଆଜିକାଲି ଜଙ୍ଗଲ ବାହାରେ ଭୟଙ୍କର ପଶୁମାନେ ଆସୁଛନ୍ତି। ଆଉ ନିରୀହ ପଶୁମାନେ ପ୍ରଥମ ଶିକାର ହୁଅନ୍ତି। ଏମିତି ନୁହେଁ ତ ତମର ଛୁଆମାନଙ୍କୁ ସେ ପଶୁମାନେ ମାରି ପକେଇଛନ୍ତି? ଏମିତି କୁହନି ଭାଇ। ହେଲେ ତମେ କୁହ, ରାତିରୁ ଏବେ ଯାଏଁ ସେ ଫେରିନି କାହିଁକି? ଭଗବାନ କରନ୍ତୁ ମୋ ଛୁଆମାନେ ଭଲରେ ଥାନ୍ତୁ। ଚମେଲି ଛେଳି ନିଜ ଛୁଆଙ୍କୁ ଖୋଜି ଖୋଜି, ଡାକି ଡାକି ଆଗକୁ ଗଲା। ଛୁଆଙ୍କୁ ଖୋଜି ଖୋଜି ସେ ଗୋଟେ ନଦୀ ପାଖକୁ ଆସିଲା, ଯେଉଁଠି ଗୋଟେ ଛେଳି ସହିତ ତାକୁ ଛୁଆ ବି ଦେଖାଗଲେ। ବାଲୁ! ମା, ତମେ? ରାତିରେ କୋଉଠି ଥିଲ ତମମାନେ? କାଲି ରାତିଠୁ ପାଗିଳି ଭଳିଆ ଏଣେ ସେଣେ ତମକୁ ଖୋଜୁଛି। ଆରେ, ଆଙ୍କର ଭୁଲ ନୁହେଁ। କାଲି ଏମାନେ ମୋର ପୁଅ ପିଣ୍ଟୁ ସହିତ ଖେଳିବାକୁ ଆସିଥିଲେ। ରାତି ହେବା ଯୋଗୁଁ ମୁଁ ତାଙ୍କୁ ଆଉ ଘରେ ଛାଡ଼ିଲିନି। ହଁ ମା, ଅଙ୍କଲର ପୁଅ ପିଣ୍ଟୁ ମୋର ସାଙ୍ଗ। ଆମେ ତା ସହିତ ଖେଳିବାକୁ ଆସିଥିଲୁ। ତମମାନଙ୍କୁ ଜଣା ନାହିଁ, ରାତି ସାରା ମୁଁ କେତେ ଚିନ୍ତାରେ ବୁଲୁଛି। ମାମା, ଅଙ୍କଲ ଏବେ ଆମକୁ ଘରକୁ ଛାଡ଼ିବାକୁ ଯାଉଥିଲେ। ଠିକ ଅଛି, ହେଲେ ଆଜିଠୁ ସନ୍ଧ୍ୟା ହେବା ପୂର୍ବରୁ ଘରକୁ ଆସିବ, ଠିକ ଅଛି? ହଁ ମା। ଛୁଆଙ୍କୁ ଜୀବନ୍ତ ଦେଖି ଚମେଲିର ଜୀବନ ଫେରିଆସିଲା। ସେ ଗୋଲାପକୁ ବହୁତ ଧନ୍ୟବାଦ ଜଣାଇଲା। ମୋ ଛୁଆଙ୍କ ଜୀବନ ବଞ୍ଚେଇବାକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥିରେ ଧନ୍ୟବାଦର କିଛି ନୁହେଁ, ଏଟା ମୋର ଧର୍ମ। ହେଲେ ଖରାପ ନ ଭାବିଲେ ଗୋଟେ ପ୍ରଶ୍ନ ପଚାରିବି? ହଁ, ପଚାରନ୍ତୁ ନା। ଆପଣ ଏକୁଟିଆ ଏତେ ବିପଦ ଦେଖିକି ଆସିଲେ, ମୁଁ କ'ଣ ପଚାରିପାରେ ଆପଣଙ୍କର ସ୍ୱାମୀ କୁଆଡ଼େ? ସେ ଆଉ ଏ ଦୁନିଆରେ ନାହାନ୍ତି।